ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନ୍କୁ। ମୁଁ ଆଜି ମାର୍କେଟ ଯାଇଥିଲି। ମାର୍କେଟରେ ଦେଖିଲି ଛୋଟ ପିଲାମାନେ ଜାମୁକୋଳି ବିକୁଥିଲେ। ସେଠୁ ମୁଁ ଜାମୁକୋଳି ଆଣିଲି। ତାଙ୍କୁ ପଚାରିଲି କେତେ ଟଙ୍କା, ସେ କହିଲେ 20 ଟଙ୍କା। 20 ଟଙ୍କାରେ ମୁଁ ତାଙ୍କ ପାଖରୁ ଗୋଟେ ପୁଡ଼ିଆ ଆଣିଥିଲି। ଏଇଠି ତ ଯେତିକି ଜାମୁନ ଆଣିଛି, ମୋତେ ଲାଗୁଛି ମୁଁ 20 ଟଙ୍କାରେ ମୁଁ ଅଧିକ ନେଇ ଆସିଛି। ଆଉ ସେମାନେ କି ଛୋଟ ପିଲା, ସେମାନେ ଜାଣିପାରିଲେନି, ଦେଇଦେଲେ। ଛାଡ଼, ଯାହା ବି ହଉ, ମୁଁ ତାକୁ ଭଲ ଭାବରେ ୱାଶ୍ କରିଦେଇଥିଲି ଆଉ ତାକୁ ଦୁଇଟା ଜାଗାରେ ଡିଭାଇଡ଼ କରିଦେଇଥିଲି। ଝିଅ କହିଲା, ମୋତେ ଜାମୁନ ଫୁଲଜାର ସୋଡ଼ା ପିଇବି। ଝିଅକୁ ପସନ୍ଦ ଜାମୁନ ଫୁଲଜାର ସୋଡ଼ା, ତ ସେ କହିଲା, ମୋତେ ଜାମୁନ ଫୁଲଜାର ସୋଡ଼ା ବନେଇ ଦିଅ। ମୁଁ କହିଲି, ତୁ ଆଗେ ଏମିତି ଖା। ମୁଁ ଗୋଟେ ଜାଗାରେ କ'ଣ କଲି ନା, ଚାଟ୍ ମସଲା, ବିଟ ଲୁଣ, ଲଙ୍କା ପାଉଡ଼ର ଆଉ ସବୁକୁ ମିକ୍ସ କରିଦେଇଥିଲି। ଏଇଠି ମିକ୍ସ କରିକି ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଝିଅକୁ ଦେଇ ଦେଇଥିଲି ଖାଇବା ପାଇଁ। ମୁଁ କହିଲି, ଏଇଟା ଖାଇକି ଦେଖ କେତେ ଟେଷ୍ଟ ଲାଗୁଛି। ଆମେ ଏମିତି ଛୋଟବେଳେ ବହୁତ ଖାଇଛୁ, ବହୁତ ବଢ଼ିଆ ଲାଗେ ଆମକୁ। ତୁ ଏମିତି ଖାଇକି ଦେଖ। ଝିଅ ସେଇଠୁ ତାପରେ ଖାଇଲା, କହିଲା, ମାମା, ସତରେ ବହୁତ ବଢ଼ିଆ ଲାଗୁଛି। ୟାର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ହେଲେ ମୋତେ ଜାମୁନ ଫୁଲଜାର ସୋଡ଼ା ବନେଇ ଦିଅ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ବନେଇଦେବି। ସେତିକିବେଳେ ଝିଅର ଜଣେ ସାଙ୍ଗ ଆସି ପହଞ୍ଚିଗଲା। ଆଉ ସେ ଦୁଇ ଜଣ କଥାବାର୍ତ୍ତା ହେବା ଭିତରେ ମୁଁ ବନେଇ ଦେଇଥିଲି, ପ୍ରିପେୟାର କରିଦେଇଥିଲି ଜାମୁନ ଫୁଲଜାର ସୋଡ଼ା। ତାପରେ ଏଠି ଝିଅ ମଝିରେ ମଝିରେ ଡାକି କହୁଥାଏ, ମାମା, ପ୍ରିପେୟାର ହେଇଗଲା? ମୁଁ କହିଲି, ହଁ, ଚାଲିଛି, ପ୍ରିପେୟାର ଚାଲିଛି, ଚାଲିଛି, ଟିକେ ୱେଟ୍ କର। ତାପରେ ମୁଁ ଏଇଠି ଜାମୁନକୁ ସବୁ ଦେଇ, କାଟିବା ତ ପସିବୁଲ୍ ନଥିଲା ଯେହେତୁ ଛୋଟ ଛୋଟ କୋଳି ଥିଲା, ତାକୁ ମୁଁ ଭଲ ଭାବରେ ଚକଟି ଦେଇଥିଲି ଆଉ ତା ମଞ୍ଜିକୁ ଅଲଗା କରିଦେଇଥିଲି ଆଉ ତା ରସକୁ ସବୁ ଅଲଗା କରିଦେଇଥିଲି। ଏଠି ମୁଁ ଗ୍ରାଇଣ୍ଡର ଜାରରେ ଦେଇ ଦେଇଥିଲି, ସେ ଜାମୁନର ରସ ତିକ ସବୁ ଦେଇ ଦେଇଥିଲି। ତାପରେ ପୋଦିନା ପତ୍ର, ଚାଟ୍ ମସଲା, ବିଟ ଲୁଣ, ଚିନି ଆଉ ଦେଇ ଦେଇଥିଲି। ତାପରେ ଦେଇ ଦେଇଥିଲି ଜଲଜିରା। ତାପରେ ମୁଁ କିଛି ଲେମ୍ବୁ ଚିପୁଡ଼ି ନେଇଥିଲି। ପୋଦିନା ପତ୍ର। ଏଇଠି ମୁଁ ଦେଇଛି ବିଟ ଲୁଣ, ଚାଟ୍ ମସଲା, ତାପରେ ଜଲଜିରା, ଚିନି, ସବୁକୁ ମୁଁ ଗ୍ରାଇଣ୍ଡର ଜାର୍ ଦେଇଥିଲି। ତାପରେ ଟିକେ ଲେମ୍ବୁ ଚିପୁଡ଼ି ନେଇଥିଲି। ତାକୁ ଗ୍ରାଇଣ୍ଡର ଜାର୍ ତାକୁ ମୁଁ ଭଲ ଭାବରେ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ତାପରେ ଏଇଠି ଦୁଇଟା ସର୍ଟ ଗ୍ଲାସ୍ ଆଣିଥିଲି। ସେ ପେଷ୍ଟକୁ ସବୁ, ଯେଉଁ ପେଷ୍ଟ ହେଇଯାଇଥିଲା, ସେ ଜାମୁନ ପେଷ୍ଟକୁ ସବୁ ମୁଁ ଦୁଇଟା ସର୍ଟ, ତିନିଟା ସର୍ଟ ଗ୍ଲାସ୍ରେ ମୁଁ ଦେଇ ଦେଇଥିଲି। ଏଠି ମୁଁ ତିନିଟା ସର୍ଟ ଗ୍ଲାସ୍ରେ ଦେଇକି ତାକୁ ରେଡ଼ି କରିଦେଇଥିଲି। ତାପରେ ମୁଁ ବଡ଼ ଗ୍ଲାସ୍ରେ ଦେଇ ଦେଇଥିଲି ଆଇସ୍। ଆଇସ୍ ଦେଲା ପରେ ତା ଦେହରେ ମୁଁ ଦେଇ ଦେଇଥିଲି ସୋଢ଼ା। ବଡ଼ ଗ୍ଲାସ୍ରେ ଆଇସ୍ ଦେଇ ସୋଢ଼ା ଦେଇ ଦେଇଥିଲି। ତାପରେ ସେ ସର୍ଟ ଗ୍ଲାସ୍କୁ ମୁଁ ତା କ'ଣ କରିଥିଲି, ସର୍ଟ ଗ୍ଲାସ୍କୁ ଏଇଠି ଟିକେ ଗୋଟେ ମିକ୍ସଚର୍ ବନେଇଥିଲି। ଲଙ୍କା ପାଉଡ଼ର ଆଉ ବିଟ ଲୁଣ ଆଉ ଚିନି ମିଶାଇଥିଲି। ତା ପଛପଟେ ମୁଁ କିଛି ଲେମ୍ବୁ ଲଗେଇ ନେଇଥିଲି। ଗ୍ଲାସ୍ର, ସର୍ଟ ଗ୍ଲାସ୍ର ତଳ ପଟେ ମୁଁ କିଛି ଲେମ୍ବୁ ଲଗେଇ ଦେଇଥିଲି। ଆଉ ତାକୁ ସେ ସର୍ଟ ଗ୍ଲାସ୍କୁ ନେଇକି ଡାଇରେକ୍ଟ ଛାଡ଼ି ଦେଇଥିଲି ସୋଢ଼ା ଗ୍ଲାସ୍ରେ, ଯେଉଁଥିରେ ମୁଁ ଆଇସ୍ ଆଉ ସୋଢ଼ା ଦେଇଥିଲି। ସେଇ ସୋଢ଼ା ଗ୍ଲାସ୍ରେ, I mean ଫୁଲ୍ ଗ୍ଲାସ୍ରେ ମୁଁ ସେ ସର୍ଟ ଗ୍ଲାସ୍କୁ ନେଇକି ଛାଡ଼ି ଦେଇଥିଲି ଡାଇରେକ୍ଟ। ତାପରେ ଦେଖନ୍ତୁ, ଏମିତି କିଛି ଲୁକ୍ କେତେ ସୁନ୍ଦର ଲାଗୁଛି। ଏଠି ଆମର ବନିଯାଇଛି ତିନି ଗ୍ଲାସ୍ ଜାମୁନ ଫୁଲଜାର ସୋଢ଼ା। ମୋ ଝିଅର ସାଙ୍ଗ ପିଇଲା, ବହୁତ ଖୁସି ହେଲା। କହିଲା, ଆଣ୍ଟି, ବହୁତ ଭଲ ପ୍ରିପେୟାର କରିଛନ୍ତି ଆଉ ପ୍ରୋସେସ୍ ମୋତେ ଟିକେ ବତାନ୍ତୁ, ମୁଁ ଯାଇ ଘରେ ଟ୍ରାଏ କରିବି। କାହିଁକିନା ତାକୁ ଏଇଟା ବହୁତ ଭଲ ଲାଗିଲା। ସେ ଦୁଇ ଜଣଙ୍କୁ ଦୁଇ ଗ୍ଲାସ୍ ଦେଇ ଦେଇଥିଲି। ତାପରେ ମୁଁ ଗୋଟେ ଗ୍ଲାସ୍ ପିଇ ଦେଇଥିଲି। ସତରେ ବହୁତ ଫ୍ରେଶ୍ ଫିଲ୍ ହେଲା ପିଇକି, ଥଣ୍ଡା ଥଣ୍ଡା ବଢ଼ିଆ ଲାଗିଲା। ଏଇଠି ମୋର ତିନି ଗ୍ଲାସ୍ ଜାମୁନ ଫୁଲଜାର ସୋଢ଼ା ବନିକି ରେଡ଼ି। Cheers! ଆଉ ସେ ଦୁଇ ଜଣ ବହୁତ ଖୁସି ହେଇକି ତାଙ୍କର ଏନ୍ଜୟ କରିଥିଲେ ଜାମୁନ ଫୁଲଝର ସୋଡ଼ା। ଆପଣମାନେ ବି, ଏଇନା ତ ଜାମୁନ ସିଜିନ୍ ଅଛି, ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ଆମକୁ ତ ବହୁତ ଭଲ ଲାଗିଲା, ଆମକୁ ବହୁତ ଭଲ ଲାଗିଲା। ଆମେ ଦୁଇଥର ପୂର୍ବରୁ ବନେଇକି ପିଇ ସାରିଥିଲୁ। ଏଇଟା ଥାର୍ଡ଼ ଟାଇମ୍ ମୁଁ ଭାବିଲି ଆପଣଙ୍କୁ ସେୟାର କରିବି। ଚାଲ, ଆପଣଙ୍କୁ ତ ସେୟାର କରିଦେଲି। ଆପଣ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ପିଅନ୍ତୁ। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଯାହା ମୋ ଝିଅ ପାଇଁ ବନେଇ ଦେଇଥାଏ, ମୋ ଝିଅ ଖାଇ ଖୁସି ହେଇଗଲେ ମୋତେ ବହୁତ ଭଲ ଲାଗେ। ଆଉ ମୋ ଝିଅ ଯେତେ ଅଧିକ ଅଧିକ ଖାଇଲେ ମୋତେ ଟିକେ ଭଲ ଲାଗେ, କାହିଁକିନା ସେ ଟିକେ ପତଳା ରହୁଛି। ଆଉ ଯେତେ ଅଧିକ ଖାଏ, ଯେଉଁଦିନ ଟିକେ ଅଧିକ ଖାଇ ଦେଇଥାଏ, ମୁଁ ବହୁତ ଖୁସି ହେଇଯାଇଥାଏ। ଆମର କଥାରେ ଅଛି ଯେମିତି, ଏଇ ଛୁଆ ଖାଇଲେ ମାଆର ପେଟ ପୁରିଯାଏ। ସତରେ ସେମିତି, ମୋ ଝିଅ ଯେଉଁଦିନ ଭଲରେ ଖାଇଥିବ ଆଉ ବହୁତ ବହୁତ ଖାଇଥିବ, ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁଦିନ ନ ଖାଇଥିବ, ମୋତେ ଜମା ବି ଭଲ ଲାଗିବନି। ମୋ ଛୁଆ ନ ଖାଇଥିବ ଯେତେବେଳେ ଯାଇ ମୋ ମୁଣ୍ଡ ପୁରା ପାଗଳା ହେଇଯିବ। ମୁଁ ପୁରା ଏତେ ମାନେ କ'ଣ କରିବି, କ'ଣ କରିବି, ମୋ ମୁଣ୍ଡ କାମ କରିବନି ଯେପର୍ଯ୍ୟନ୍ତ ମୋ ଛୁଆ ନ ଖାଇଛି। ଛୁଆ ଖାଇଦେଲେ ମୋତେ ବହୁତ ଶାନ୍ତି ଫିଲ୍ ହୁଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଜୁଲିନା କିଚନ୍।